गणेशाय नमः। नमस्कार बंधुगण, जय जगन्नाथ। आज हेउछि जया एकादशी। आसंतो एही पवित्र दिन रे एकादशी महात्म्य निश्चय पाठ करिबा। मन ध्यान देई भक्तिर सह नारायण को स्मरण करी मूलर शेष जाए निश्चय शुणिबे। चैनल को सब्सक्राइब करी बेल आइकन को टच करिदेबे, कारण जेते बेले भी स्पिरिचुअल वीडियो अपलोड करिबु आपण मानक पाखरे नोटिफिकेशन पहुंची जिवो। एबे आसंतो शुणिबा जया एकादशी। युधिष्ठिर उवाच, कहन्ति युधिष्ठिर देव, शुण हे देव वासुदेव, जाहाको सुपंडित जन, कहन्ति स्वयं भगवान। एमंत प्रभु पाई करी, किबा संशय थिव धरी, पचारु अछि वासुदेव, संदेह ग्रंथ फिटाइब, स्वेदन अंडज उर्तिज, जे बाछन्ति जरायुज, तुम्भे जे मानक कर्ता, पातक संपद विकर्ता, शुणि सटिल गुण मान, बहुत तृप्त हेला मन। कहिबा शुक्ल एकादशी, माघ मासरे जे आभासी, नाम की एहार की विधि, के देवा एथि दया निधि। श्री कृष्ण वाच, कृष्ण कहन्ति युधिष्ठिर, कहिबा जा तुमे पचार, ए माघ शुक्ल एकादशी, नामरे काया बोली भासी, पवित्र सर्व पाप हन्त्री, पिशाच भावर निहन्ति, पूर्ण हुअन्ते जेउ व्रत, तुटे पुराण भाव सत, पापनाशी विमोक्ष देव, ए रूपे केउ व्रत हेब, एणु ए व्रत व्रत राज, करिब यत्ने महाराज। ए व्रत महिमा विदित, पद्म पुराणे पंडु सुत, कहिबा शुण मन देई, जाहा पुराणे अछि कही, पूर्वे जे देव सुनासीर, पालन कले स्वर्गपुर, से मनोरम स्वर्ग देवे, रहिले सदा सुख भोगे, नित्य अमृत पान कले, अप्सरा संगे विहरिले, नंदन कले क्रीड़ावन, जे पारी जात द्रुम घेन, बासव से हुए कदिने, नर्तन कराइबा मने, गंधर्व अप्सरा माने, प्रवेश हेले नित्य स्थाने, गंधर्व माने गान कले, गंधर्व पुष्पवंत तुले, चित्रसेनर सुत अछि, चित्रसेन हि निजे बसी, मालिनी बचन समये, चित्रसेनर जे घोषिते, अछन्ति पुष्पदंती तहि, मालिनी जाहा जन्म देहि, ओइला पुष्पमंत सुत, माल्यव नामे जे विदित, देखिला तहि पुष्पदंती, ताठारे बोलाइला मती, पुष्पदंती हि ताकु देखी, ताठारे देला मती रखी, परस्पर रे दुई जण,
ହେଲେ ସେ କଥା ଏକ ଜଣ, ପୁଷ୍ପଦନ୍ତୀର ରୂପ ଗୁଣ, କହିବା ଯୁଧିଷ୍ଠିର ଶୁଣ। ବାହୁ ଦୁହିଁଙ୍କ କଣ୍ଠ ପାଶ, କାମ କରନ୍ତି ଅବଶେଷ। ଚଳ ଘୂର୍ଣ୍ଣିତ ତା ନୟନ, କର୍ଣ୍ଣକୁ ଲଙ୍ଘିବାକୁ ମନ। କୁଣ୍ଡଳ ଲାଗି କର୍ଣ୍ଣ ଶୋଭା, କିବା କହିବା ମୁନି ଲୋଭା। ଯେ ଗ୍ରୀବା କୁଟୁମ୍ବ ଜିଣିଲା, ସ୍ନରତ୍ନ ଦ୍ୱାରକୁ ପାଇଲା। ଯାହାର ପୃଥୁର କୁଚ, ସୁବର୍ଣ୍ଣ ଘଟକୁ ସୁସଞ୍ଚ। ନିତମ୍ବ ପୃଥ ନିରନ୍ତର, ଜଘନ ଘନ ସୁବିସ୍ତାର। ଏହା ତରଣ ଅନୁପମ, ଯହିଁରେ କୋକନଦ ଭ୍ରମ। ଚାଲନ୍ତେ ଯାହା ପାଦ ଚିହ୍ନ, ଫୁଟିଲା ପଦ୍ମର ସମାନ। ପୁଷ୍ପଦନ୍ତୀ ରୂପକ ଦ୍ୟତ, ଦେଖି ମୋହିତ ମାଲ୍ୟବନ୍ତ। ଇନ୍ଦ୍ରଙ୍କ ପରିତୋଷ ପାଇ, ସେ ପୁଷ୍ପଦନ୍ତୀ ଅଇଲଇଁ। ନୃତ୍ୟ ଗାନରେ ଅନୁପମା, ରୂପରେ କିବା ରତି ଉମା। ସେ ମାଲ୍ୟବାନ ହିଁ ଅଇଲେ, ଆନନ୍ଦେ ପୁଷ୍ପଦନ୍ତୀ ତୁଲେ। ଦୁହେଁ ଦୁହିଁଙ୍କି ସମତୁଲ, ରୂପ ଗୁଣରେ ସମତୁଲ। ନୃତ୍ୟ କରନ୍ତି ପୁଷ୍ପଦନ୍ତୀ, ଆନନ୍ଦେ ବାସବ ଦେଖନ୍ତି। ଗାଉଅଛନ୍ତି ମାଲ୍ୟବନ୍ତ, ଦୁହେଁ ହୋଇଲେ ଏକଚିତ୍ତ। ତନୁ ଆୟତ ପାଶୋରିଲେ, ଅତନୁ ପରବେଶ ହେଲେ। ଅନ୍ୟାନ୍ୟ ଚାହା ଚୁହିଁ ହେଲେ, କାମ ସରରେ ବଶ ହେଲେ। ନୃତ୍ୟ ଗାନରେ କର୍ମ ବିଧି, ଛାଡ଼ି ପଡ଼ିଲେ ଅନ୍ୟ ବିଧି। ଲୁପ୍ତ ହୋଇଲା ତାର କ୍ରିୟା, ଗୀତରେ ଜନ୍ମିଲା ବିକ୍ରିୟା। ଦେଖିବା ସବ ମନେ କ୍ରୋଧ, ବିଚାରେ ବଡ଼ ବୋଧ। ସାକ୍ଷାତ ସଭା କରି ମୁହିଁ, ନୃତ୍ୟ କୌତୁକ ଖେଳ ଚାହିଁ। ଏ ମୋର ଛାଡ଼ି ଗୌରବ, କରନ୍ତି ଆତ୍ମା ରୁଚି ଭାବ। ଦଣ୍ଡେ ନହିଲେ ନ ବୁଝିବେ, ଯହିଁରେ ଯେ ଫଳ ସମ୍ଭବେ। ଏତେ ବିଚାରି ବ୍ରଜଧାରୀ, ଦୁହିଁଙ୍କୁ ବହୁତ ଧିକ୍କାରି। ବୋଇଲେ ଏଥୁ ଦୁହେଁ ଯାଅ, ପିଶାଚ ଶରୀରକୁ ପାଅ। ମର୍ତ୍ତ୍ୟ ଲୋକରେ ସଞ୍ଚରିବ, ସ୍ୱକର୍ମ ଫଳକୁ ଭୁଞ୍ଜିବ। ଏ ସ୍ୱାମୀ ସାପ ଶିରେ ଘେନି, ଗଲେ ପୁରୁଷ ସ୍ଥିରିବେନି। ପିଶାଚ ଶରୀର ପାଇଲେ, ହିମାଦ୍ରି ବିପିନେ ରହିଲେ। ସ୍ୱାମୀ ବିଷୟ ସାବଧାନ, ହୋଇନଥିବ ସୁଜ୍ଞଜନ। ଯାଅନୁଗ୍ରହେ ସ୍ୱର୍ଗ ଧନ, ଯାହା ନିଗ୍ରହେ ନାହିଁ ଆନ। ପିଶାଚ ହୋଇ ଦୁଇ ଜଣ, ଭୁଞ୍ଜିଲେ ଦୁଃଖ ଯେ ଦାରୁଣ। ଅତି ସନ୍ତାପ ମନେ ବହି, ପାଇଲେ ବଡ଼ କଷ୍ଟ ତହିଁ। ପିଶାଚ ଭାବ ଆଚରିଲେ, ସ୍ୱପୂର୍ବ ଭାବ ପାଶୋରିଲେ। ଦେହେ ପାତକ ଜନ୍ମ ଦାହେ, ଅତି ପୀଡ଼ିତ ହେଲେ ଦୁହେଁ। ହେଲେ ସେ କର୍ମରେ ପୀଡ଼ିତ, ଦିବାନିଶାରେ ଅନିଦ୍ରିତ। ପ୍ରତିକ୍ଷଣରେ ହେଲା ଦୁଃଖ,
ମନରେ ନାହିଁ ଶାନ୍ତି ସୁଖ, ଅନ୍ୟାନ୍ୟ ଖୁଆଖୁଇ ହୋଇ ବୁଲନ୍ତି ଗିରି ବାଟ ଦେଇ। ଶୀତରେ କମ୍ପି ପୁଣ ପୁଣ କରନ୍ତି ଦନ୍ତ ବିଘର୍ଷଣ। ରୋମାଞ୍ଚେ ପୁରୁଅଛି ଦେହ, ଦୁଃଖରେ ବହୁ ଅଛି ଲୁହ। ଏଡ଼େ ଦୁସ୍ତର ଦୁଃଖ ପାଇ ଭ୍ରମିଲେ ଛଡ଼ା ଛଡ଼ି ହୋଇ। ପିଶାଚ ପିଶାଚିକି ଚାହିଁ କହିଲା ଏତେ ଦିନେ ତ୍ରହିଁ। କଲଇ କେ ବଣ ପାତକ ଯେ ଅତି ଦାରୁଣ ଅନେକ। ଯେଉଁ ଦୁଷ୍କୃତ କର୍ମ ଲାଗି ହେଲେ ହେଁ ପିଶାଚ ତ ଭୋଗୀ। ଦାରୁଣ ନରକକୁ ଛାଡ଼ି ଦୁଃଖରେ ପିଶାଚରେ ପଡ଼ି। ତେଣୁ ପାପକୁ ଥିବ ଡରି ଯତ୍ନରେ ପୁଣ୍ୟକୁ ଆଚରି। କେଉଁ ପାପର ପରିପାକେ ଜନ୍ମିଲୁ ଏ ପିଶାଚ ଲୋକେ। ଏମନ୍ତେ ଚିନ୍ତା ଭର ହୋଇ ରହିଲେ ବହୁ ଦୁଃଖ ସହି। ଏହାକୁ ଭାଗ୍ୟ ହେଲା ଆସି ଏଦିନ ମାଘ ଏକାଦଶୀ। ଅତ୍ୟନ୍ତ ଦୁଃଖିତ ହୋଇଲେ ପ୍ରାଣର ପ୍ରତ୍ୟାଶା ଛାଡ଼ିଲେ। ହେଉ ଆମ୍ଭର ପ୍ରାଣ ତ୍ୟାଗ ସହି ନ ପାରି ଦୁଃଖ ଭୋଗ। ଏତେ ବିଚାରି ଧୈର୍ଯ୍ୟ ବହି ରହିଲେ ନ ଖାଇ ନ ପିଇ। ନ କଲେ କିଛି ଜୀବ ଘାତ ପ୍ରାଣର କ୍ଷଣେ ନାହିଁ ଚିତ୍ତ। ମରିବା ବୋଲି ଜଳେ ବୁଡ଼ି ନ ମରି ଅଇଲେ ଉବୁରି। ଫଳମୂଳ ନାହିଁ ନ ଖାଇଲେ ଯେଥିଲା ତରୁ ମୂଳେ ଦେଲେ। ଫଳମୂଳ ନାହିଁ ଖାଇଲେ ଯେଥିଲା ତରୁ ମୂଳେ ଦେଲେ। ଆଶ୍ରୟ ଅସ୍ୱସ୍ଥର ମୂଳେ ରହିଲେ ନିସ୍ପୃହ ଯୁଗଳେ। ଦେଖନ୍ତି ଫଳ ପୁଷ୍ପମାନ ହୁଅନ୍ତି ମନେ ଆଚମନ। ଏ ରୂପେ ଦିନ ଗଲା ସରି ରବି ହୋଇଲେ ଅସ୍ତଗିରି। ପକ୍ଷୀଏ ଚରିବାର ଛାଡ଼ି ପଶିଲେ ନିଜ ବାସ ଲୋଡ଼ି। ପ୍ରବେଶ ହେଲେ ନିଶା କାଳ ପ୍ରସର୍ପି ଗଲେ ନିଶାଚର। ଭଲ୍ଲୁକ ଶାର୍ଦୁଳ ବରାହ ବନେ ବୁଲିଲେ ବିହ ବିହ। ଏକା ମିଶେ ଲୋଭ କରି କେ ଗର୍ଜି ହେଲେ ମରା ମରି। ହୁଅନ୍ତି କେହୁ ଖୁଆ ଖୋଇ କେହୁ ହୁଅନ୍ତି ଧୁଆ ଧୋଇ। ଏ ରୂପେ ନିଶାଚର ବାଦେ ନିଦ୍ରା ନ ହେଲା ନେତ୍ର ଦ୍ୱନ୍ଦେ। କ୍ଷୁଧା ତୃଷାରେ ଆର୍ତ୍ତ ହୋଇ ହେଳେ ରଜନୀ ନିଦ୍ରା ନାହିଁ। ଉଦୟ ହେଲେ ଦିବାକର ଛପେ ତିମିର ନିଶାଚର। ପବନ ପଦ୍ମ ଗନ୍ଧ ଘେନି ପ୍ରସରି ଗଲା ଏମେଦିନି। ହେ ଗଜ ଶାର୍ଦୁଳ ଶୁଣିମା ଏ ମହାବ୍ରତର ମହିମା। ଏ ନିଶାଚର ନିଶାଚରୀ ଦୁହେଁ ସେ ଗଲେ ଯେ ଆଚରି। ତାହା ମୁଁ ସାତ୍ୱିକେ ଘେନିଲି ସାତ୍ୱିକ ଫଳକୁ ହିଁ ଦେଲି। ଶ୍ୱାନ ହିଂସା ଭୋଜନ ଜାଗର ଯେବା ବିସର୍ଜନ। ଏ ରୂପ ନିୟମରେ ବ୍ରତ କଲେ ମୋର ଅତି ପ୍ରୀତ। ପୂର୍ଣ୍ଣ ହୋଇଲା ମୋ
ମଣିଲି ମୋହର ଭକ୍ତ ଏମନ୍ତ ବିଚାରନ୍ତେ ମୁହିଁ ଯେଉ ପୂଜିଲା ନର ସାଇଁ କହିବା ବିଚିତ୍ରରେ ଶୁଣ କେଉଁ କର୍ମର କେଉଁ ଗୁଣ ଦ୍ୱାଦଶୀ ପ୍ରବେଶ ହୋଇଲା ଜୟାବ୍ରତ ହିଁ ପୂର୍ଣ୍ଣ ହେଲା ବିଷ୍ଣୁ ପ୍ରଭାବ ଦୁହିଁଙ୍କର ହେଲା ପିଶାଚ ଭାବ ଦୂର ହୋଇଲା ପୂର୍ବ ରୂପ ଜାତ ପୂର୍ବଭୂଷଣ ଯେ ଅଦ୍ଭୁତ ହେଲା ସେ ପୂର୍ବ ସ୍ନେହବନ୍ତ ଏ ପୁଷ୍ପଦନ୍ତୀ ମାଲ୍ୟବନ୍ତ ସେ ଜାୟାପତି ଦୁହେଁ ମିଳି ଗଲେ ବିମାନେ ସ୍ୱର୍ଗେ ଚଳି ଇନ୍ଦ୍ରଙ୍କ ଆଗକୁ ସେ ଗଲେ ଆନନ୍ଦେ ପ୍ରଣତି ହୋଇଲେ ଦେଖି ଆନନ୍ଦେ ସୁରପତି ବିସ୍ମିତ ହୋଇ ପଚାରନ୍ତି କି ପୁଣେ ଗଲା ପିଶାତତ୍ଵ ଯେ ମୋ ପାପରୁ ସମୁଭୂତ ମାଲ୍ୟବନ୍ତ ବାଚ ଯେଉଁ ଦେବତା ମୁକ୍ତ କଲା କହତ ମାଲ୍ୟବନ୍ତ ଭୋଲା କହନ୍ତି ମାଲ୍ୟବନ୍ତ ଜାଣ ଜୟାବ୍ରତର ଏତେ ଗୁଣ ଶେଷକୁ ସହି ନ ପାରିଲୁ ମରିବା ବୋଲି ବିଚାରିଲୁ ପଡ଼ିଲି ଆପଣେ ଜଳରେ ନମଲୁ ଲାଗିଲୁ କୂଳରେ ଏ ହେଲା ଆମ ବିଧି ସ୍ନାନ ଯାଅ ହେ ଅମର ରାଜନ ନ ଖାଇ ମରିବୁ ବିଚାରି ଖାଇଲୁ ନାହିଁ ଦୁଃଖ କରି ଏ ହେଲା ଉପବାସ ବ୍ରତ ଜାଣ ହେ ତୁହି ପୁରୁତ ଦୁଃଖରେ ଜୀବନ ମାଇଲୁ ଅହିଂସା ବାର୍ତ୍ତା ବୋଲାଇଲୁ ଜନ୍ତୁଙ୍କ କୋଳାହଳ ଯୁଦ୍ଧ ଏ ଦୁହେଁ କଲେ ନିଦ୍ରାବଦ୍ଧ ଆମ୍ଭର ସେ ହେଲା ନିୟମ ନ ଖାଇ ଫିଙ୍ଗି ଦେବା ମାନ ଏ ରୂପେ ଜୟର ପ୍ରଭାବ ଯାହାର ବସ ବାସୁଦେବ ଏ ରୂପେ ଆଚରଣ କରି ରହିଲୁ ବ୍ରତ କଲା ପରି ହେଳେ ସନ୍ତୋଷ ଭଗବାନ ଗଲା ପିଶାଚ ଧର୍ମମାନ ତୁମ୍ଭ ଚରଣ ଭକ୍ତି ଯୋଗ କଲା ସକଳ ସୁଖ ଭୋଗ ସ୍ୱାମୀ ଯାହାକୁ ସୁପ୍ରସନ୍ନ ତାର ସକଳ ଗୁଣମାନ ସେ ସର୍ବ କାମନାକୁ ପାଏ ହେଳେ ବିପତ୍ତି ଦୂର ଯାଏ ଏମନ୍ତ ଶୁଣିଣ ବାସବ କହିଲେ ହୋଇ ପ୍ରେମ ଭାବ ପାଳନା କଲା ମୋ ବଚନ ହେଲା ହିଁ ସାପ ବିମୋଚନ ତୁମ୍ଭର ହେଲି ପରାଧୀନ ପୁରକୁ ଯାଅ ଚଢ଼ି ଯାନ ଯେ ଏକାଦଶୀ ବ୍ରତ ଲୀନ ଯେ କୃଷ୍ଣ ପରି ନାରାୟଣ ଏ ଆମ୍ଭ ମାନଙ୍କର ମାନ୍ୟ ପୂଜଙ୍କ ମଧ୍ୟରେ ଯେ ଧନ୍ୟ ଆଜ୍ଞା ପାଇଣ ବାସବର ଦମ୍ପତି ଗଲେ ନିଜ ପୁର ଏଣୁ ରାଜନ ଅବଧର କର୍ତ୍ତବ୍ୟ ଏ ହରିଦାସର ଜାଣ ଏ ଜୟା ଏକାଦଶୀ ବ୍ରାହ୍ମଣ ହତ୍ୟା ପାପ ଧ୍ୱଂସୀ ଏ ଜୟା ବ୍ରତକୁ ଯେ କଲା ସେ ଜନ ସର୍ବଦାନ ଦେଲା କଲା ସେ ସର୍ବଯଜ୍ଞ ମାନ
ଦେଲା ଅଦେୟ ଦ୍ରବ୍ୟମାନ। କଲା ସେ ହରିବାରେ ଯହୁଁ, କଲା କ ତୀର୍ଥ ସ୍ନାନ ସେହୁ। କୋଟିଏ କଳ୍ପ ଅବଧିରେ, ବୈକୁଣ୍ଠେ ବସେ ଆନନ୍ଦରେ। ଜୟା ମହାତ୍ମ୍ୟ ଯେ ପଢ଼ଇ, ଯେ ଅବା ଶୁଣଇ ଗୁଣଇ। ସେ ଅଗ୍ନି ହୋମ ଫଳ ପାଇ, ସ୍ୱର୍ଗରେ ନିବାସ କରଇ। ଇତି ଶ୍ରୀ ଭବିଷ୍ୟତ୍ତର ପୁରାଣେ ମାଘ ଶୁକ୍ଳ ଜୟା ଏକାଦଶୀ ବ୍ରତ ମହାତ୍ମ୍ୟେ ଷଷ୍ଠ ଅଧ୍ୟାୟ। ଏବେ ଆସନ୍ତୁ ଶ୍ରୀମଦ୍ ଭାଗବତ ମହାପୁରାଣ ଦଶମ ସ୍କନ୍ଧ ପଢ଼ିବା। 30 ଅଧ୍ୟାୟ ଶ୍ରୀକୃଷ୍ଣଙ୍କ ରାସକ୍ରୀଡ଼ା ଓ ଅନ୍ତର୍ଧ୍ୟାନ। ବନ୍ଧୁଗଣ, ଆଜିର ଏହି ପବିତ୍ର ଦିନରେ ଗୋଟିଏ ଅଧ୍ୟାୟ ହେଉ ପଛେ ଭାଗବତ ମହାପୁରାଣ ନିଶ୍ଚୟ ଶୁଣନ୍ତୁ। ଶ୍ରୀଶୁକ ଉବାଚ ଶୁଣ ପରୀକ୍ଷ ନର ନାଥ, କୃଷ୍ଣ ଚରିତ ଭାଗବତ। ଗୋବିନ୍ଦ ବିଚାରନ୍ତି ମନେ, ଆଜ ରମିବା ବୃନ୍ଦାବନେ। 16 ସହସ୍ର ଗୋପ ନାରୀ, ମୋତେ ବରିଲେ ତପ କରି। ମୁଁ ତାଙ୍କ ପୁରାଇବି ଆସ, ସେ ମୋର ଭକତ ବିଶ୍ୱାସ। ଅନେକ ଜନ୍ମ ତପ କରି, ଏବେ ହୋଇଲେ ଗୋପ ନାରୀ। ଅନେକ ଜନ୍ମ ତପ କରି, ଏବେ ହୋଇଲେ ଗୋପ ନାରୀ। ରମଣ ଦେବୀ ନିଜ ପୁର, ଆଜ ମୁଁ କରିବି ନିସ୍ତାର। ଏତେ ବିଚାରି ବନମାଳି, ଘେନିଲେ ବିରହ ମୁରଲି। ସ୍ୱଭାବେ ଶରଦର କାଳ, ପବନ ବହେ ପରିମଳ। ଗଗନେ ପ୍ରକାଶିଲା ଶଶୀ, ନିର୍ମଳ ବିରାଜଇ ନିଶି। ଫୁଟିଲେ ଜଳ ସ୍ଥଳେ ଫୁଲ, ସୁଗନ୍ଧ ଶୀତଳ ମୂଲ୍ୟ। ଶରଦ କାଳର ଯେ ଶଶୀ, ମଲ୍ଲିକା ପୁଷ୍ପ ପ୍ରାୟ ଦିଶି। ଚନ୍ଦ୍ରମଣ୍ଡଳ ଖଣ୍ଡିତ, ଦେଖିଉ ସତ ଗୋପୀନାଥ। ଲକ୍ଷ୍ମୀର ମୁଖ ପ୍ରାୟ ଦିଶି, କିରଣେ 10 ଦିଗ ତୋଷି। କାଳିନ୍ଦୀ କୂଳେ ବ୍ରହ୍ମ ରାଶି, କଦମ୍ବ ତରୁ ମୂଳେ ବସି। ରଜନୀ ଚିର କାଳ କଲେ, ମାୟା ପଟଳ ପ୍ରକାଶିଲେ। ବୋଇଲେ ହୁଅ ବ୍ରହ୍ମ ନିଶି, ସହସ୍ର ଯୁগে ଯାହା ଘୋଷି। ତ୍ରିଭଙ୍ଗୀ ଛନ୍ଦେ ଉଭା ହୋଇ, ମୁରଲି ଅଧରେ ଲଗାଇ। ଗୋପୀଙ୍କ ନାମ ଧରି ଧୀରେ, ମୁରଲି ଡାକଇ ସୁସ୍ୱରେ। ଗୋପୀଏ ଥିଲେ ଗୋପପୁରେ, ନାଦ ଶୁଣିଲେ ଯେ ଯା ଘରେ। ଦଣ୍ଡେ ଶୁଣିଲେ ସ୍ଥିର କରି, ବେଣୁ ଡାକଇ ନାମ ଧରି। ଶୁଣି ହୋଇଲେ ଛନ ଛନ, ବ୍ୟାପାରେ ନ ଲାଗଇ ମନ। କର ଚରଣ ନ ଚଳଇ, ମଦନେ କମ୍ପୁଅଛି ଦେହି। ନାଦେ ମୋହିଲେ ବନମାଳି, 16 ସହସ୍ର ଗୋପ ନାରୀ। ଏକ କୁଆରେ କଲୁ ଚାଇ, ଧାଇଁଲେ ଅସମ୍ଭାଳ ହୋଇ। ବୋଲନ୍ତି ନ ପୁଣ ଏ ଜାଣି, ମୋତେ ହୋଇବ ଶପତଣି। ଆଗେ ମୁଁ ଯିବି ବୃନ୍ଦାବନ, ରମିବି ନନ୍ଦର ନନ୍ଦନ। ଦେଖିବି ନୟନ ପୁରାଇ, ମୋର ନାମେ ବେଣୁ ବାଇ।
କିମ୍ପାଡ଼ା କହି ରାତ୍ର କାଳେ ଉଭାରି କଦମ୍ବର ମୂଳେ ଜଳ କ୍ରୀଡ଼ାର ବେଳେ ଗଲା ଆମ୍ଭର ବସ୍ତ୍ର ଚୋରି କଲା କଦମ୍ବ ବୃକ୍ଷେ ନେଇ ଥୋଇ ମାଗିଲେ ବସ୍ତ୍ର ନଦିଅଇ ଉଲଗ୍ନେ ଜଳ ମଧ୍ୟେ ଥାଇ ଶୀତେ କମ୍ପଇ ଆମ୍ଭ ଦେଇ ବିନୟ ବହୁତ ହୋଇଲୁ ଦନ୍ତରେ ତୀରଣ ଧଇଲୁ ବୋଇଲେ ଉଠି ଆସ ଜଳୁ ଯେ ଯାହା ବସ୍ତ୍ର ନିଅ ଡାଳୁ ଯେ ଯାହା ବସ୍ତ୍ର ଚିହ୍ନି ନିଅ ନହିଲେ ଜଳ ମଧ୍ୟେ ଥାଅ ତାର ବଚନେ ଲଜ୍ଜା ଛାଡ଼ି ଆଣି ପିନ୍ଧିଲୁ ଯେ ଯା ଶାଢ଼ୀ ଆମ୍ଭର ଶୁଦ୍ଧ ମନ ଜାଣି ହସି ବୋଇଲେ ଚକ୍ର ପାଣି ଦେବତା ପୂଜି ନଦୀ ତୀରେ ମନେ ଯେ ବରି ଅଛ ମୋରେ ସେ କଥା କହିବଇ ମୁହିଁ ନିୟମ କଲେ ବେଣୁ ଛୁଇଁ ସେ କଥା ସୁମରିଲେ ଆଜ ଆମ୍ଭର ଛଡ଼ାଇବେ ଲାଜ ପତିତ ନୟ ଛନ୍ତି କୋଳେ କେମନ୍ତେ ଯିବୁ ରାତ୍ର କାଳେ ନଗଲେ ନ ରହେ ଜୀବନ କାଳ ହୋଇଲା ବେଣୁ ସୋନ ହେମନ୍ତେ ହୋଇଲେ ବାହାର ମଦନେ କମ୍ପଇ ଶରୀର କେ ଗୋପୀ ଦୁହୁଁଥିଲା ଗାଈ ବାଛୁରୀ ବାନ୍ଧି ଛନ୍ଦ ଦେଇ ମୁରଲି ଶୁଣି କର୍ଣ୍ଣ ମୂଳେ ଦୁହିଣ ପକାଇଲା ତଳେ ମୁରଲି ଧ୍ୱନି ଶୁଣି ବେଗେ ଧାଇଁଲା ବୃନ୍ଦାବନ ଲାଗେ କେ ବସି ଢାଳୁଥିଲା ଧରି ବେଗେ ଧାଇଁଲା ଗୋପନାରୀ କେ କରୁଥିଲା ଦଧି ଯୋଗ ଶୁଣି ଧାଇଁଲା ବେଗ ବେଗ କେ ଦୁଧ ଚୁଲିରେ ବସାଇ ମୁରଲି ଶୁଣି ଗଲା ଧାଇଁ କେ କୋଳେ ବାଳକ ବସାଇ ଦୁଗ୍ଧ ପିଆଏ ଗୀତ ଗାଇ କନେ ଶୁଣିଣ ବେଣୁ ଧ୍ୱନି ଡାକଇ ତାର ନାମ ଘେନି କେହି ଗୋପୀଏ କରି କୋଳ ସ୍ତନ୍ୟ ପିଆଉଥିଲା ବାଳ ବାଳକ ପକାଇଲା ତଳେ ଧାଇଁଲା ମନର ବିକଳେ ସ୍ୱାମୀ ଶୟନ ସ୍ଥାନେ ଥାଇ କେ ଗୋପୀ ଚରଣ ଚାପଇ ମୁରଲି ତାର ନାମ ଧରି ଡାକଇ ଆସ ବେଗ କରି ପତି ଚରଣ ଥୋଇ ତଳେ ବେଗେ ଧାଇଁଲା କାମ ବଳେ କେ ବସି ଭୁଞ୍ଜୁଥିଲା ଅନ୍ନ କର୍ଣ୍ଣେ ଶୁଣିଲା ବେଣୁ ଶୁନ ବୋଲଇ ଆସ ତୁହି ବେଗେ କୃଷ୍ଣଙ୍କୁ ଦେଖ ବନ ଭାଗେ ଶୁଣି ଭୋଜନ ଉପେକ୍ଷିଲା ହସ୍ତ ପଖାଳି ନ ପାରିଲା ବେଗେ ଧାଇଁଲା ବୃନ୍ଦାବନ ଜଣେ ବାଜଇ ବେଣୁ ଶୁନ କେ ବସି ଲିପୁଥିଲା ଘର ମୁରଲି ଶୁଣିଲା କର୍ଣ୍ଣର ବୋଲଇ ଆସ ବୃନ୍ଦାବନେ ହରିଙ୍କୁ ରମତ ଶ୍ରୀମନେ ଶୁଣି ବ୍ୟାପାର ଉପେକ୍ଷିଲା ବେଗେ ସେ ବୃନ୍ଦାବନେ ଗଲା କେ ବସିଥିଲା ନିଜ ଘରେ
কজল পাত্র ঘেনি করে এক নয়নে রঞ্জু থিলা তা নামে মুরলি ডাকিলা ধামই অসম্ভাଳ হই কজল পাত্র করে নেই কে গোপী তଳେ বস্ত্র থই কুঙ্কুମ ଶରୀରେ ପୋଇ କନେ ଶୁଣିଲା ବେଣୁ ଧ୍ୱନି ଉଠିଲା କରେ ବସ୍ତ୍ର ଘେନି ଜ୍ଞାନ ହରିଲା କାମ ଭଳେ ପିନ୍ଧିଲା କନ୍ଧର ଅଞ୍ଚଳେ କେ ଗୋପୀ କୃଷ୍ଣ ନାମ ଧରି ଗୃହ ବ୍ୟାପାର ଗୃହେ କରି ଶୁଣିଲା କୃଷ୍ଣ ବେଣୁନାଦ ମଦନ ବାଣେ ତନୁ ଖେଦ ଏମନ୍ତ କହି ବଇଁ କେତେ 16 ସହସ୍ର ଯେଝା ମତେ କାହାର ସ୍ୱାମୀ ବଳବନ୍ତ ଆଗରେ ଓଗାଳିଲା ପଥ କାହାର ପୁତ୍ର ଗୋଡ଼ାଇଲା ଶ୍ୱଶୁର ଖୁଡ଼ତା ମଉଳା ଭାଇ ଭଣଜା ଇଷ୍ଟ ମିତ୍ର ଆସିଣ ଓଗାଳିଲେ ପଥ ବୋଲନ୍ତି ଗୋପୀଙ୍କିଅ ନାଇଁ ଏକଥା ଉଚିତ ନୁହଁ ରଜନୀ କାଳେ ଯାଅ ବନ ଲଜ୍ଜା କି ଛାଡ଼ଇବନ ଶୁଣି ବୋଲନ୍ତି ଗୋପବାଳୀ ବନେ ବିଜୟ ବନମାଳୀ ଦେଖ ତ ଶୁଭୁଅଛି ନାଦ ମୁରଲି ବଡ଼ଇ ଆନନ୍ଦ କ୍ଷଣେ ମୁରଲି ନାଦ ଶୁଣି ଆମ୍ଭେ ଆସିବୁ ଏହି କ୍ଷଣି ଦାସ ବତ୍ସଳ ଭଗବାନ ମୋହିଲେ ଗୋପୀଙ୍କର ମନ ତୁଣ୍ଡରୁ ନୋହିଲା ଉତ୍ତର ବାହୁଡ଼ି ଗଲେ ଯେଝା ଘର ଏକ ଗୋପୀଏ କ୍ଷୀଣ ଦେହି ବେଗେ ସେ ନ ପାରିଲା ଯାଇ ତାହାର ସ୍ୱାମୀ କର ଧରି ଘରେ ଆଣିଲା ନିଜ ନାରୀ ଗମ୍ଭୀରି ଭିତରେ ବାନ୍ଧିଲା ଅନେକ ମାଡ଼ ହିଁ ମାଇଲା ଦ୍ୱାରକ ବାଟ ଦେଲା କିଳି ବିକଳେ କାନ୍ଦଇ ଗୁଆଳି ମୁରଲି ତାର ନାମ ଧରି ଡାକଇ ଆସ ବେଗ କରି ସେ ଗୋପୀ ବନ୍ଧନରେ ପଡ଼ି କାନ୍ଦଇ ସ୍ତମ୍ଭେ ମୁଣ୍ଡ କୋଡ଼ି କୃଷ୍ଣର ଦେହେ ଦେଇ ମନ କ୍ଷଣ କ୍ଷଣକେ ଅଚେତନ ସହି ନ ପାରି କାମ ଭାର ବେନି ଲୋଚନ କଲା ସ୍ଥିର ଧ୍ୟାନେ ଦେଖିଲା ଭଗବାନ ନିର୍ଭୟେ କଲା ଲିଙ୍ଗନ ଡାକିଲା କୃଷ୍ଣ ତ୍ରାହି ତ୍ରାହି ପ୍ରାଣ ଛାଡ଼ିଲା ଚୁମ୍ବ ଦେଇ ସହି ନ ପାରି ଚାପ ଭାର ପଶିଲା ଗୋବିନ୍ଦ ପୟର ପରୀକ୍ଷିତ ବାଚ ଶୁଣ ପରୀକ୍ଷ ଦଣ୍ଡଧାରୀ ମୁନି ଚରଣ ତଳେ ପଡ଼ି ବୋଲଇ ହୋଇ କୃତକୃତ୍ୟ କହିଲା ଶ୍ରୀ ଭାଗବତ ଭମୁନି ହୋଇଲି ଚକିତ ତୁମ୍ଭେ କହିଲ ବିପରୀତ ପର ପୁରୁଷେ ମନ ଦେଇ ଯେ ନାରୀ ଏକାନ୍ତ ଭ୍ରମଇ ବିଟପି ବାଦେ ହୋଇ ତାରେ ନରକେ ପଡ଼ଇ ନିର୍ଭରେ
ସେ କିମ୍ପା ଗୋବିନ୍ଦେ ପୋଷିଲା, ମୋତେ ତ ସନ୍ଦେହ ଲାଗିଲା। ସ୍ୱଭାବେ ସ୍ତ୍ରୀ ଜନ୍ମ ହୋଇ, ଧର୍ମ ଧର୍ମ ନ ଜାଣଇ, ପର ପୁରୁଷେ ଚିତ୍ତ ଦେଲା, ସେ କିମ୍ପା କୃଷ୍ଣଙ୍କୁ ପାଇଲା। ଶୁଣି କହନ୍ତି ମୁନିବର, ବୋଲନ୍ତି ଶୁଣ ଦଣ୍ଡଧର, ପୂର୍ବେ ମୁଁ ଶୁଣୁଅଛି ଯେତେ, ପୁରାଣ ଶ୍ରୀ ଭାଗବତେ। କୃଷ୍ଣଙ୍କୁ କରି ଶତ୍ରୁ ବଳ, ମୁଖ୍ୟ ହୋଇଲା ଶିଶୁପାଳ। ତାହାଙ୍କୁ ପ୍ରିୟପଣେ ସେବି, କିମ୍ପା ନହିବେ ମୁଖ୍ୟ ଭାଗୀ। ଭକତ ତରିବାର ଆସେ, ବ୍ରହ୍ମ ପ୍ରକାଶୀ ଅଛି ଅଂଶେ। ନିର୍ଗୁଣ ହୋଇ ଗୁଣବନ୍ତ, ଦାସ ବତ୍ସଳ ଗୋପୀନାଥ। ତାହାର ନାହିଁ କାମ କ୍ରୋଧ, ଏକଇ ସ୍ୱଭାବ ସୁହୃଦ। ଯାହାର ମନେ ଭୟ ହୁଏ, ସେ ପ୍ରାଣୀ ପାଶେ କୃଷ୍ଣ ଦେହେ। ଏଣେ ତୁ ସନ୍ଦେହ ନ କର, ମହାମହିମା ଯୋଗେଶ୍ୱର। ଏଣେ ନ କର ଖେଦ ଚିତ୍ତ, କହି ଶୁଣ ଭାଗବତ। ଗୋପୀ ଯେ ଗଲେ ରାତ୍ର କାଳେ, ମିଳିଲେ କଦମ୍ବର ତଳେ। 16,000 ଗୋପବାଳୀ, ଦେଖିଲେ ପ୍ରଭୁ ବନମାଳୀ। ନାନା କୁସୁମେ ପରିମଳ, ହୃଦେ ଲମ୍ବଇ ବନମାଳ। ଗୁଞ୍ଜରା ପାଟି ତାଳ ମୂଳ, ଶ୍ରବଣେ ମକର କୁଣ୍ଡଳ। ନୂପୁର କଙ୍କଣ ବିରାଜେ, ରତ୍ନମେଖଳା କୋଟି ମାଜେ। ପିତ୍ତବସନ ବେଣୁଧର, ନିବିଡ଼ ସୁରଙ୍ଗ ଧର। କୋଟିଏ କାମ ନୋହେ ସରି, ଦେଖି ଚକିତ ବ୍ରଜ ନାରୀ। ଅନଳ ଦେଖିଣ ପତଙ୍ଗ, ଯେନେ ଧାମନ୍ତି ଉଦବେଗ। ବେଢ଼ିଲେ ସତପୁର ହୋଇ, କମ୍ପନ୍ତି କୃଷ୍ଣଙ୍କୁ ଅନାଇ। ଗୋପୀଙ୍କୁ ଦେଖି ବନମାଳୀ, ବଦନୁ ଥୋଇଲେ ମୁରଲି। କୋମଳ ମଧୁର ବଚନ, କହନ୍ତି ପ୍ରଭୁ ଭଗବାନ। ଶୁଣ ଗୋ ବଜ୍ରବଧୂ ମାନେ, ତୁମ୍ଭେ ଅଇଲ କିମ୍ପା ବନେ। ଗୋପର କହ ଭଲ କଥା, ମୋ ନନ୍ଦ ଯଶୋଦା ବାରତା। ଗୋପେ କି ଆପଦ ପଡ଼ିଲା, ମୋତେ ତ ସନ୍ଦେହ ଲାଗିଲା। ଗୋରୁ ଗୋପାଳେ ନେଲେ ବାନ୍ଧି, ତୁମ୍ଭେ ଅଇଲ ବନେ କାନ୍ଦି। ସର୍ବସମ୍ପଦ କଲେ ଚୂର, କିଅ ବା ମିଳିଲେ ଅସୁର। ଏମନ୍ତ ପ୍ରାୟ ମୁଁ ମଣଇ, କିମ୍ପା ଅଇଲ ବନେ ଧାଇ। ଭଲା ଅଇଲ ମନି କଟେ, ବଣା ନହିଲ ବଣ ବାଟେ। ଭାବେ ମୁଁ ଯାଉଥିଲି ବେଣୁ, ମୋତେ ଭେଟିଲ ଆସି ତେଣୁ। ରଜନୀ ହୋଇଛି ଉଛୁର, ବନ ଗହନ କୁଞ୍ଜ ଘୋର। ବ୍ୟାଘ୍ର ଭଲୁକ ବନ ଯିବେ, ତୁମ୍ଭଙ୍କୁ ଦେଖିଲେ ଖାଇବେ। ସ୍ୱଭାବେ ସ୍ତ୍ରୀ ଜନ୍ମ ହୋଇ, ବନେ ତୁମ୍ଭର ଭୟ ନାହିଁ।
ନିଶ୍ଚୟ ହୋଇବ ଆଜ ନାଶ। ମରଣ କଲଟି ବିଶ୍ୱାସ, ଯାଅ ନଥାଅ ବନ ଘୋରେ, ତୁମ୍ଭଙ୍କୁ ଲୋଡ଼ୁଥିବେ ଘରେ। ମାତା ପ୍ରିୟର ବନ୍ଧୁ ଭାଇ, ଲୋଡ଼ୁଅଛନ୍ତି ନାମ ରାଇ। ଯେ ଯାହା ସ୍ୱାମୀ କୋପଚିତେ, ଖୋଜନ୍ତି ଘର ଦ୍ୱାର ପଥେ। ନ ପାଇ କରିବେଟି ରୋଷ, ତୁମ୍ଭେ ହୋଇବ ଜାତି ନାଶ। ବନ୍ଧୁ ବାନ୍ଧବ ତୁମ୍ଭ ଘର, ଅନନ କରିବେ ଆହାର। ଜଳହୀନ କରିବେ ପାନ, ତୁମ୍ଭେ ହୋଇବ ଜାତିହୀନ। ନ ଜାଣି ଯେବେ ଗୋଇଲ, ବହନ କର ମୋର ବୋଲ। ଦେଖ ଏ ବନ ପରିମଳ, ନାନା କୁସୁମେ ନଦୀ ଜଳ। ମଳୟ ପବନ ଶୀତଳ, ତରୁ ପଲ୍ଲବେ ମନୋହର। ବହନ ଯାଅ ଗୋପପୁର, ନିଜ ପତିଙ୍କି ସେବା କର। ଗାଈଙ୍କ ଗୋଡ଼େ ବଛା ବାନ୍ଧି, ତୁମ୍ଭେ ଯେ ଦୁହୁଁଥିଲ ଛନ୍ଦି। ସ୍ତନ ନ ପାଇଣ ବାଛୁରୀ, କାନ୍ଦନ୍ତି ହମ୍ବାରାବ କରି। ବାଳକ ଧରିଥିଲା କୋଳେ, ପକାଇ ଅଇଲ ଯେ ତଳେ। ଛିଡ଼ିଲା ଓଷ୍ଠ ଦାନ୍ତ ପାଟି, କାନ୍ଦନ୍ତି ତୁଣ୍ଡେ ଭରି ମାଟି। ବହନ ନିଜ ଘରେ ଯାଅ, ସ୍ତନ ପିଆଇ ଗାଈ ଦୁହଁ। ଯେବେ ଅଇଲ ବେଣୁ ନାଦେ, ମୋ ରୂପ ଦେଖିବାର ସାଧେ। ଏବେ ଦେଖିଲ ମୋର ଦେହ, ଯାଅ ଗୋ ଦଣ୍ଡେ ହେନ ରହ। ସ୍ୱାମୀର ସଙ୍ଗେ ପ୍ରୀତି କର, ଉଚିତ ଧର୍ମ ଗୋ ତୁମ୍ଭର। ସ୍ୱାମୀର ଯେତେ ଇଷ୍ଟମାନ, ବାଳତନୟ ବନ୍ଧୁଜନ। ଏ ନିତ୍ୟ କର୍ମ ଗୋ ତୁମ୍ଭର, ପୁଣି ବୋଲନ୍ତି ବେଣୁଧର। ପୂର୍ବେ ଅର୍ଜିଲା କର୍ମ ନେଇ, ଯେ ଯାହା ସ୍ୱାମୀ ଗୋ ମିଳଇ। ସେ ଯେବେ ହନ୍ତି ଅସୁନ୍ଦର, ଦୁଃଖୀ ଦରିଦ୍ର ବ୍ୟାଧି କର। ତାହାଙ୍କୁ ନ କରିବ ସ୍ଥାନ, ସେ ବିଷ୍ଣୁ ଦେବଙ୍କ ସମାନ। ତାହାଙ୍କ ପାଦେ କଚିତେ, ସେବା କରିବ ବିରତେ। ଏ ମାୟା ସଂସାର ବ୍ୟବହାର, ଯାହାର ଚିଲେ ବେଦବର। ଏହା ଯେ ନ କରନ୍ତି ଭଲେ, ନରକେ ଯାନ୍ତି ଅନ୍ତକାଳେ। ପରପୁରୁଷେ ମନ ଦେଇ, ଯେ ନାରୀ ଏକାନ୍ତେ ରମଇ। ତାହାର ନାହିଁ ସୁଖ ଲେଶ, ନରକେ ହୁଏ ପରବେଶ। ନିନ୍ଦିତ ହୁଏ ନର ଲୋକେ, ନିରାଶ ହୋଇ ସ୍ୱାମୀ ସୁଖେ। ବିଧବା ହୁଏ ଜନ୍ମ ସାତ, ଯେ ନାରୀ ସ୍ୱାମୀ ଅଭକତ। ମୋତେ ଅଇଲେ ଯେବେ ଦେଖି, ଏତେକେ ପୁରୀ ଗଲା ଆଖି। ଯେ ମୋତେ ପୁରେ ଥାଇ ଚିନ୍ତି, ମନ ବଚନ ମୋତେ ଦିଅନ୍ତି। ବେଗେ ହୁଅନ୍ତି ଭବୁ ପାର, ଖଣ୍ଡଇ ଭ୍ରମ ତାହାଙ୍କର। ଯେ ମୋର ନିକଟେ ରହି, ସେ ପ୍ରାଣୀ ମୋତେ ନ ଭଜଇ। ମାୟାରେ ହୋଇ
ହୋଇ ଛନ ଛନ ବିଷୟା ଯୋଡ଼େ ଥାଇ ମନ ସେ ମୋତେ ପାଇବ କେମନ୍ତ ହସି କହନ୍ତି ଗୋପୀନାଥ। ଶ୍ରୀ ଶୁକବାଚ ମୁନି ବୋଲନ୍ତି ରାୟ ଶୁଣ ଯାହା କହିଲେ ନାରାୟଣ। ଗୋପୀଏ କୃଷ୍ଣ କଥା ଶୁଣି ଚିନ୍ତା ବିକଳେ ମନେ ଗୁଣି ବଜ୍ର ପଡ଼ିଲା ଯେହ୍ନେ ଶିର ବଦନ ନଇଲା ଉତ୍ତର ନିଶ୍ୱାସ ବହେ ଖର ତର ଶୁଖିଲା ସୁରଙ୍ଗ ଧର ଦଶନେ ଅଧର କାମୁଡ଼ି କର ଯୁଗଳ ଶିରେ ତାଡ଼ି ଚରଣ ଅଙ୍ଗୁଳିର ଅଗ୍ରେ ଭୂମି ଚିରନ୍ତି କାମ ବ୍ୟଗ୍ରେ କମ୍ପଇ ବିକଳ ଶରୀର ବେନିଲୋଚନ ବହେ ନୀର ଅଞ୍ଜନ କୁଙ୍କୁମର ସଙ୍ଗେ ଲୁହ ପଡ଼ଇ କୁଚ ଯୁଗେ ଦୁଃଖ ସାଗରେ ନିମଜ୍ଜିଲେ ସମସ୍ତେ ଲୋଚନ ବୁଝିଲେ ହୋଇଲେ ମୃତ ପିଣ୍ଡ ପ୍ରାୟ ଦେଖନ୍ତି ପ୍ରଭୁ ଦେବରାୟ। କୃଷ୍ଣ ନିଷ୍ଠୁର ବାକ୍ୟ ଶୁଣି ଧର୍ମ ଧର୍ମ ମନେ ଗୁଣି ଯାହାର ପାଇଁ ଗୃହ ବାସ ଛାଡ଼ିଲୁ ଜୀବନର ଆସ ତାର ନିଷ୍ଠୁର କଥା ପାଇଁ ଜୀବନ ଦଣ୍ଡେ ନର ହୋଇ ବେନିଲୋଚନ ଘଷି କରେ କୃଷ୍ଣଙ୍କୁ ଚାହିଁଣ ସଧୀରେ ପାଦେ ପଡ଼ିଲେ ଏକା ବେଳେ କହନ୍ତି ଜୀବନ ବିକଳେ ଶିର ଲଗାଇ ପଦ୍ମ ପାଦେ ବୋଲନ୍ତି ଶୋକ ଗଦ ଗଦେ ଭୋନାଥ ପ୍ରଭୁ ଭାବଗ୍ରାହୀ ଏମନ୍ତ ବୋଲୁ କାହିଁ ପାଇଁ ତୁ ନହୁଁ ଯଶୋଦାନନ୍ଦନ ଅନାଦି ପ୍ରଭୁ ନିରଞ୍ଜନ ଆମ୍ଭେ ଅଭାଗୀ ଗୋପ ନାରୀ ଆଉ କି ଯିବୁ ଗୋପପୁରୀ ଛାଡ଼ିଲୁ ବିଷୟା ବିଷାଦ ପାଇ ତୋହର ପଦ୍ମ ପାଦ ଆମ୍ଭଙ୍କୁ ତେଜୁ କାହିଁ ପାଇଁ ତୋ ତହୁଁ ଅନ୍ୟ ଗତି ନାହିଁ ତୋ ପାଦ ପଙ୍କଜର ମୂଳେ ଜ୍ଞାନୀ ଚିନ୍ତନ୍ତି ଅନ୍ତକାଳେ ତୋ ପାଦ ପଦ୍ମ ଆମ୍ଭେ ଯାଇ କାହିଁକି ଯିବୁ ଭାବଗ୍ରାହୀ ତୋହର ପାଇଁ ଦାମୋଦର ଛାଡ଼ିଲୁ ସୁତପତି ଘର ଭଜନ୍ତି ଯେ ତୋହର ନାମ ତାହାଙ୍କୁ ନାହିଁ ଦୁଃଖ ଶ୍ରମ ଆମ୍ଭେ ତୋ ପାଦେ ଚିତ୍ତ ଦେଇ ନିରାଶ ହୋଇଲୁ ଗୋସାଇଁ ଉଭୟେ ନ ପାଇଲୁ କୂଳ ତୁଜେ ବୋଲାଉ ଆଦି ମୂଳ ଧର୍ମ ଦେବତାଙ୍କର ଗୁରୁ ତୋର ମହିମା ମହାମେରୁ ଯାହା ବୋଇଲ ବେଦ ମତେ ଭୋନାଥ ଶୁଣ ଏକ ଚିତେ ଏ ଯେ ତୋହର ସାଧୁପଣ ସେବିବୁ ସ୍ୱାମୀଙ୍କ ଚରଣ ଏକଥା ଉଚିତ ତୋହର ଭୋନାଥ ଶୁଣ ବେଣୁଧର ତୋ ଯେ ସକଳ ପ୍ରାଣୀଙ୍କର ଦେହ ଜୀବନର ଠାକୁର ଯେ ପ୍ରାଣୀ ତୋହରେ ଭଜଇ ତାହାକୁ ଜନ୍ମ ବୋଧ ନାହିଁ ଅନେକ ପୁଣ୍ୟ କରିଥିଲେ
ତୋ ନାମ ଧରି ଅନ୍ତକାଳେ ଅଭୟ ବ୍ରହ୍ମେ ଯେ ପଶନ୍ତି ଆମ୍ଭର ନାହିଁ ମନେ ଭ୍ରାନ୍ତି ଆଉ କି ଗୋପପୁର ଯିବୁ ପତିତ ନୟ ଆବରିବୁ ଆମ୍ଭର ତେଣେ ନାହିଁ ଆଶା ତୋ ନାମ କରିଛୁ ଭରସା ମନ କି ନ ଜାଣୁ ଆମର ଆଶା ବିଶ୍ରାମ ବାନା ତୋର କାଳିନ୍ଦୀ ତୀରେ ବ୍ରତ କରି ପୂଜିଲୁ ଶଙ୍କର ଗୌରୀ ବର ମାଗିଲୁ ଆମ୍ଭେ ଯାହା ଭୋନାଥ ନ ଜାଣ କି ତାହା ଆମ୍ଭର ବସ୍ତ୍ର ଚୋରି କରି ତୁଝେ ବୋଲାଉ ନର ହରି ରମେବି ବୃନ୍ଦାବନେ ମୁହିଁ ନିୟମ କଲୁ ବେଣୁ ଛୁଇଁ ଆମ୍ଭର ସାକ୍ଷୀ ମୁରଲି କିମ୍ପା ପାଶରୁ ବନମାଳି ତୋହର ଯେବେ ଦୟା ନାହିଁ କିମ୍ପା ରାଇଲୁ ବେଣୁ ବାଇ ଆମ୍ଭର ମନ ନିଜ ଘରେ ବୁଡ଼ାଇଥିଲୁ ବିଷୟାରେ ଶ୍ରବଣେ ମୁରଲି ଶୁଭିଲା କର ଚରଣ ନ ଚଳିଲା ଜୀବନ ହରିଲା ଆମ୍ଭର ଏବେ ତୁ ହୋଇଲୁ ନିଷ୍ଠୁର ଭୂନାଥ କର ପ୍ରାଣ ରକ୍ଷା ଆମ୍ଭେ ପାଇଲୁ ବେଣୁ ଦୀକ୍ଷା ତୁମ୍ଭ ଧରୁ ସୁଧାରସ ଆମ୍ଭର ମୁଖରେ ବରସ ଜୀବନ ରଖ ନନ୍ଦ ବାଳ ଆମ୍ଭର ପୁରିଲାଟି କାଳ କ୍ରୋଧ ନଳ ପ୍ରାୟ ହୋଇ କାମ ନଳେ ହୃଦ ଦହି ଲିଭାଅ ମୁଖ ରସ ଦେଇ ଦାସ ବତ୍ସଳ ଭାବ ଗ୍ରାହୀ ଯେବେ ନ ରଖ ବନ ମାଳି ମରିବୁ ସକଳ ଗୁଆଳି ହତ୍ୟା ହୋଇବ ତୋର କନ୍ଧ ଶୁଣି ହସନ୍ତି ଆଦି କନ୍ଦ ଗୋପୀ ବୋଲନ୍ତି କୃଷ୍ଣ ଚାହେଁ ପୁତନା ପ୍ରାଣ ଅଛୁ ଖାଇ ତୁ କାହିଁ ରହିବୁ ଆମ୍ଭନ୍ତ ନିଶ୍ଚୟ ହୋଇଲୁ ଅନାଥ ମରିବୁ ତୋହର ଉପରେ ଜୀବନ ନ ରହେ ଶରୀରେ ଭୋନାଥ ତୋହର ପୟରେ କମଳା ସେବେ ନିରନ୍ତରେ ଆମ୍ଭର ପ୍ରିୟ ଟୁ ତୁହି ଆଶାନ ଛେଦ ଭାବ ଗ୍ରାହୀ ତୋହର ପାଦରେ ତୁଳସୀ ମାଳା କରିବୁ ବ୍ରହ୍ମ ରାଶି କବରୀ ଭାର ସଜ କରି ତୋ ପାଦ ସେବିବୁ ମୁରାରୀ ତୋହର ପାଦ ଦୃଢ଼ ଚିତ୍ତେ ମୁଁ ନିଜେ ଖୋଜୁଥାନ୍ତି ନିତ୍ୟ ସେ ପାଦେ ପଶିଲୁ ଶରଣ ଜୀବନ ରଖ ନାରାୟଣ ତୋର ଚରଣ ନର ହରି ସ୍ତନ ବୋଦନେ ଶିରେ ଧରି ଆମ୍ଭର ପାପ ହୃଦ ଜୀବ ଶରଣ ରଖ ପଦ୍ମନାଭ ତୋର ସୁନ୍ଦର ମୁଖ ଦେଖି ପିଛାଡ଼ି ନ ପାରୁ ଯେ ଆଖି ତୋର ରୂପ ହୃଦେ ଗୁଣି ବ୍ରହ୍ମାଣ୍ଡେ ଯେତେ କତରୁଣୀ କେ ଦେହ ଧରିବ ନିର୍ଭରେ ଶୁଣିଲା ନାହିଁ ତିନି ପୁରେ ତୋର ରୂପ ଦେଖି
ପୁଲକ ହନ୍ତି ତରୁଗଣେ ବୋଲନ୍ତି ସୁକ ମୁନି ବର ଶୁଣ ହେ କୃଷ୍ଣର ସାର ଦେଖିଣ ଗୋପୀଙ୍କ ବିକଳ ଦୟା ବସିଲା ଆଦି ମୂଳ ଆନନ୍ଦେ ବେନି ଭୁଜ ତୋଳି ଆସ ବୋଇଲେ ବନମାଳି ତକ୍ଷଣେ ପାଇଲେ ଜୀବନ ହରସ ଗୋପୀଙ୍କର ମନ କୃଷ୍ଣଙ୍କୁ ବେଢ଼ିଲେ ଯୁବତୀ ଗଗନେ ଯେହ୍ନେ ତାରା ପନ୍ତି ଗୋପୀଏ ତୋଷ ମନ ହୋଇ ପୁଷ୍ପ ଲୋଡ଼ନ୍ତି ବନେ ଯାଇ ମାଳା ଗୁନ୍ଥିଲେ ଯତ୍ନ କରି ବର ବରିଲେ ନର ହରି କାଳିନ୍ଦୀ ବାଲି କୁଦେ ଯାଇ ଗୋପୀଙ୍କ ମଧ୍ୟେ ଭାବଗ୍ରାହୀ ମାୟାର ଯୋଗ ବଳେ ହରି 16,000 ରୂପ ଧରି ହୋଇଲେ ବେନି ବେନି ଜନ ଗୋପୀର ମିଲେ ଭଗବାନ ରତି ପଣ୍ଡିତ ବଳବନ୍ତ ତୋଷିଲେ ଗୋପୀଙ୍କର ଚିତ୍ତ କୃଷ୍ଣ ରମଣ ରସ ପାଇ ଗୋପୀ ବୋଲନ୍ତି ଗର୍ବ ବହି ଆମ୍ଭର ପ୍ରାୟ ଭାଗ୍ୟବନ୍ତ ନାହିଁ ନହିବ ଏ ଜଗତ ରମିଲୁ ଅନାଦି ପୁରୁଷ ଆମ୍ଭର ହୋଇଲେ ସେ ବସ କୃଷ୍ଣ ଭକତ ଆମ୍ଭ ପ୍ରାୟ ସ୍ୱର୍ଗେ ନହିବେ ଦେବତାଏ ହେମନ୍ତ ମନେ ଗର୍ବ କରି ତାହା ଜାଣିଲେ ନରହରି ଗୋପୀଙ୍କ ମନ ଜାଣିବାରେ ମାୟା ବିହିଲେ ନଦୀ ତୀରେ ଗୋପୀଏ ବୃନ୍ଦାବତୀ ନାମେ ଥିଲା ସେ କୃଷ୍ଣ ସନ୍ନିଧାନେ ପୂର୍ବେ ସେ ତପଛି କରି ଗୋବିନ୍ଦ ତାର ଭୁଜ ଧରି ଛନ୍ଦିଲେ ଗୋପୀଙ୍କର ମନ କୃଷ୍ଣ ହୋଇଲେ ଅନ୍ତର୍ଧ୍ୟାନ ବୋଲଇ ଦାସ ଜଗନ୍ନାଥ ବନେ ନିରୂପୀ କୃଷ୍ଣ ପଥ ମୋହର ମନ ଗୋଡ଼ାଇଲା କୃଷ୍ଣଙ୍କ ଭେଟ ନ ପାଇଲା ବାହୁଡ଼ି ହୋଇଲା ନିରାଶ ସୁଜନେ ବୃନ୍ଦାବନେ ପୋଷ ମୁଁ ବା କେତେ କମାତର କାହିଁ ପାଇବି ଚକ୍ରଧର ପାମର ହୀନ ମୋର ବୁଦ୍ଧି କୃଷ୍ଣ ଚରଣେ ମନ ଖେଦି ମୁଛାର ପାଇବଇଁ କାହିଁ ଯାହାର ଆଦି ଅନ୍ତ ନାହିଁ ସୁଜନ ଜନଙ୍କର ହିତ କହଇ ଦାସ ଜଗନ୍ନାଥ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ଦଶମସ୍କନ୍ଧେ ରାସକ୍ରୀଡ଼ାୟାଂ କୃଷ୍ଣ ଅନ୍ତର୍ଧ୍ୟାନ ନାମ 30 ଅଧ୍ୟାୟ।